ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଛୋଟ କାହାଣୀ କହୁଛି, ସତ କାହାଣୀ। ମୁଁ ଏଇ ଗୀତ, କାହାଣୀ, କବିତା ବାନ୍ଧିବା ମଧ୍ୟରେ ଜଣେ ମାଉସୀଙ୍କ ସହିତ ମୋର ଗାଁରେ ଦେଖା ହେଇଥିଲା। ସେ କହିଲେ, "ଆରେ, ତୁ କ'ଣ ଗୀତ, କାହାଣୀ, କବିତା ବାନ୍ଧୁଛୁ?" ମୁଁ କହିଲି, "ହଁ ମାଉସୀ।" "ତୁ ଗୋଟେ ଗୀତ ଗାଇଲୁ।" ମୁଁ ତାଙ୍କୁ ଗୋଟେ ଗୀତ ଗାଇ ଶୁଣାଇଥିଲି। ସେ ବି ମୋତେ ଗୋଟେ ଗୀତ ଗାଇକି ଶୁଣାଇଥିଲେ। ମାନେ, "ମାଉସୀ, ଆପଣଙ୍କ ମନରେ କିମ୍ବା ଜୀବନର ଚଲାବାଟରେ ଦୁଃଖ କ'ଣ ଆପଣ?" ମୁଁ ଶୁଣିଛି ଆଗରୁ ଯେ ମାଉସୀ ସ୍କୁଲ ନ ଯାଇ ଆଜି ଗୀତା, ଭାଗବତ ଗାଇପାରୁଛନ୍ତି, ରାମାୟଣ ସବୁ ଶାସ୍ତ୍ର କହିପାରୁଛନ୍ତି, ପଢ଼ିପାରୁଛନ୍ତି। ସେ କାହିଁକି ସ୍କୁଲ ଯାଇପାରିନାହାନ୍ତି? ସେ ତ ବହୁତ କଥା ଅଛି ତାଙ୍କ ଜୀବନର କାହାଣୀ। ସେ ଯେ କହିଲେ ମୋତେ ଯେ ଆମର ଘରେ ସମସ୍ତେ ମୋତେ ବିଲକୁ ଗାଈ ଚରାଇବା ପାଇଁ ପଠେଇ ଦିଅନ୍ତି। ମୁଁ ଗାଈ ମୁହାଁ ବିଲରେ ଘାସ ସଫା କରି, କାଦ ଲେପା ମାରି, ସେଇଠି ଓ ଆ ହର୍ଷଇ ଦୀର୍ଘଇ ହର୍ଷ ଦୀର୍ଘ ରୁ ରୁ ଫଳା ସାରିଥିଲେ। ମା ଭାରତୀଙ୍କର ତାଙ୍କ ଉପରେ ଅପାର କୃପା ଥିଲା। ସବୁଦିନ ଗାଈ ଚରେଇ ଯିବା ବାଟରେ ସ୍କୁଲ ଗେଟ୍ ପଡ଼େ। ସ୍କୁଲ ପିଲାମାନଙ୍କ ସାଙ୍ଗସାଥି ପାଖରୁ ଓ ଆ ହର୍ଷଇ ଦୀର୍ଘଇ ପଚାରି ନେଇ ବିଲରେ ଘାସ ସଫା କରି ସେ ଆଜି ଗୀତା, ଭାଗବତ ପଢ଼ିପାରୁଛନ୍ତି। ପରିବାରର ବଡ଼ ସଦସ୍ୟମାନେ ତାଙ୍କୁ ନୀଚ ନଜରରେ ଦେଖୁଥିଲେ, ବହୁତ ହଇରାଣ କରିଥିଲେ। ସେ କହି କାନ୍ଦନ୍ତି। ମା ଭାରତୀ ତାଙ୍କୁ ସାହା ହେବାରୁ ସେ ଆଜି ପାଠ ସ୍କୁଲ ନ ଯାଇ ବହି, ଗୀତ, କାହାଣୀ, କବିତା ପଢ଼ିପାରୁଛନ୍ତି, ନିଜ ମନର ପରିବର୍ତ୍ତନ କରିପାରୁଛନ୍ତି, ସବୁ ଦୁଃଖକୁ ଭୁଲି ଯାଇଛନ୍ତି। କାହାରିକି ଛୋଟ ମନେ କରନ୍ତୁନି, କାହାରି ହୃଦୟରେ ଦୁଃଖ ଦିଅନ୍ତୁନି, କାହାରିକୁ କ୍ଲେଶ ନ ଦିଅ କେବେ, ସଂସାରରେ ପ୍ରଶଂସା ଲଭିବ ତେବେ। ଆଉ ଏଇସବୁ ଘଟଣା, ମଣିଷ ମଣିଷକୁ ହୀନ ଦୃଷ୍ଟିରେ ଦେଖିଲେ କେହି ହୀନ ହେଇଯାଏନି, ଛୋଟ ହେଇଯାଏନି। ଭଗବାନଙ୍କ ଦରବାରରେ ସେ ମହାନ ହେଇଥାଏ। ସାନ ସିନା ଦାନ ତ ମହାନ।